କହିଲେ ଦଳର ମାନେ କିଛି ଲୋକ ମୋତେ ଘୃଣା କରିବେ, କଲେ କରନ୍ତୁ, ନିନ୍ଦା କରିବେ, କଲେ କରନ୍ତୁ, ଆମ ଦଳ ଲୋକ ସେଥିପାଇଁ ଦାୟୀ। ମୁଁ ସେଠି ଯାଇକି ଯାହା ଦେଖିଲି, ଆମ ଦଳ ଲୋକ ମଧ୍ୟ ଖାଲି ହାଜିରା ପକେଇବାକୁ ଯାଇଥିଲେ, ସେ ତଳ ସ୍ତରକୁ ଯାଇନାହାନ୍ତି, ତୃଣମୂଳ ସ୍ତରକୁ ଯାଇନାହାନ୍ତି, ଲୋକଙ୍କ ପାଖକୁ ଯାଇନାହାନ୍ତି, କେବଳ ସେ ସହରମାନଙ୍କରେ ବାହାରେ ରହି ଭଲ ଖାଦ୍ୟ ଫାଦ୍ୟ ପାଇକରି ସେ ଆସିଛନ୍ତି, ଖଟିନାହାନ୍ତି ସେମାନେ। ମୁଁ ତିନି ଦିନ ରହିଲି, ଦେଖିଲି ବହୁ କଂଗ୍ରେସ ନେତା ଭୁବନେଶ୍ୱରରେ ବସିଛନ୍ତି, ଯିବାନି। 62 ଜଣ MLA ସେ ଯାହା ହଉ ନା କାହିଁକି, ନବୀନ ପଟ୍ଟନାୟକ ମାନିବାକୁ ପଡ଼ିବ, ତା ଲିଡରସିପ୍ ଅଛି। 62 ଜଣ MLA ଯାଇଥିଲେ, 11 ଜଣ ମନ୍ତ୍ରୀ, 5 ଜଣ MP, ଚେୟାରମ୍ୟାନ୍ ଫ୍ୟାନ୍ମାନ ତାଙ୍କର ସମସ୍ତେ ଟଙ୍କା ବାଣ୍ଟିକିରି ଜିତିଛନ୍ତି, ଖଟିକିରି। ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଧନ୍ୟବାଦ, ସେ ଯାହା ହଉ ପଇସା କିଛି ଖର୍ଚ୍ଚ କରିଛି, ସେ ନିଜେ ଦୌଡ଼ା ଦୌଡ଼ି କରିକିରି ସେକେଣ୍ଡ ପୋଜିସନ୍କୁ ଆଇଛି।